ଯେଉଁଭଳି ଭାବରେ କରୋନା ସଂକ୍ରମଣ ବଢ଼ୁଛି ତାକୁ ପାଥେୟ କରି ରାଜ୍ୟ ସରକାର ଲକ୍ଡାଉନକୁ ମେ ମାସ 3 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି ଏବଂ ସରକାର ଏହାକୁ କିଭଳି ଭାବରେ ଯଥାଶୀଘ୍ର ସମାଧାନ କରି କରୋନା ସଂକ୍ରମଣରୁ ମୁକ୍ତ କରିବେ ସେ ପ୍ରତି ମଧ୍ୟ ସଜାଗ ହୋଇ କାର୍ଯ୍ୟ କରୁଛନ୍ତି। ଏହାକୁ ନେଇ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ 5G ସଚିବ ଭିକେ ପାଣ୍ଡିଆନ ଓ ଉନ୍ନୟନ କମିଶନର ସୁରେଶ ମହାପାତ୍ର ପହଞ୍ଚି ଜିଲ୍ଲାରେ କରୋନା ପ୍ରସ୍ତୁତି ସମୀକ୍ଷା ଓ ଇଞ୍ଜିନିୟରିଂ କଲେଜରେ ପ୍ରସ୍ତୁତ କୋଭିଡ୍ ହସ୍ପିଟାଲର ପରିଦର୍ଶନ କରିଛନ୍ତି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।